ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଦେଖିବା ପ୍ରତିଶବ୍ଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ହେଲା ଅଗ୍ନି। ଅଗ୍ନିର ପ୍ରତିଶବ୍ଦ କ'ଣ? ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ। ନେକ୍ସଟ ହେଲା ଆମର କ'ଣ? ଅମୃତ। ଅମୃତର ପ୍ରତିଶବ୍ଦ କ'ଣ? ପୀୟୁଷ, ଅମୀୟ, ସୁଧା। ନେକ୍ସଟ ହେଲା ଅରଣ୍ୟ। ଅରଣ୍ୟର ପ୍ରତିଶବ୍ଦ କ'ଣ? ବିପିନ, କାନନ, ଅଟବୀ, ଗହନ, ବନ। ନେକ୍ସଟ ହେଲା ଅସୁର। ଅସୁରର ପ୍ରତିଶବ୍ଦ କ'ଣ? ନା ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ନେକ୍ସଟ ହେଲା ଆକାଶ। ଆକାଶର ପ୍ରତିଶବ୍ଦ କ'ଣ? ଅମ୍ବର, ଅନ୍ତରିକ୍ଷ, ଗଗନ, ନଭ। ନେକ୍ସଟ ହେଲା ଆଖିର ପ୍ରତିଶବ୍ଦ। ଆଖିର ପ୍ରତିଶବ୍ଦ କ'ଣ? ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି। ଇନ୍ଦ୍ରର ପ୍ରତିଶବ୍ଦ କ'ଣ? ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ। ଇଚ୍ଛାର ପ୍ରତିଶବ୍ଦ ହେଲା କ'ଣ? ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ଈଶ୍ୱରର ପ୍ରତିଶବ୍ଦ ହେଲା ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। କଢ଼ର ପ୍ରତିଶବ୍ଦ ହେଲା କଳି, କଳିକା, କୋରକ, ମୁକୁଳ। କନ୍ଦର୍ପର ପ୍ରତିଶବ୍ଦ ହେଲା ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର। କନ୍ୟାର ପ୍ରତିଶବ୍ଦ ହେଲା ଆତ୍ମଜା, ତନୟା, ସୁତା, ଦୁହିତା। କାକର ପ୍ରତିଶବ୍ଦ ହେଲା ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ। କାନର ପ୍ରତିଶବ୍ଦ ହେଲା କର୍ଣ୍ଣ, ଶ୍ରବଣ, ଶ୍ରୁତି। କିରଣର ପ୍ରତିଶବ୍ଦ ହେଲା କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। କୋଇଲିର ପ୍ରତିଶବ୍ଦ ହେଲା କୁକିଳ, ପରଭୂତ, ପିକ, ବନପ୍ରିୟ, କଳକଣ୍ଠ। ଖଳର ପ୍ରତିଶବ୍ଦ ହେଲା କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ଗଙ୍ଗାର ପ୍ରତିଶବ୍ଦ ହେଲା ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା। ଗଣେଶର ପ୍ରତିଶବ୍ଦ ହେଲା ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ଗାଈର ପ୍ରତିଶବ୍ଦ ହେଲା ଧେନୁ, ଗାଭୀ, ଗୋମାତା। ଗୃହର ପ୍ରତିଶବ୍ଦ ହେଲା ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ। ଘୋଡ଼ାର ପ୍ରତିଶବ୍ଦ ହେଲା ଅଶ୍ୱ, ବାଜି, ଗୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଚନ୍ଦ୍ରର ପ୍ରତିଶବ୍ଦ ହେଲା ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍କ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ। ଚାକରର ପ୍ରତିଶବ୍ଦ ହେଲା ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ଜଳର ପ୍ରତିଶବ୍ଦ ହେଲା ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟଃ। ଝରଣାର ପ୍ରତିଶବ୍ଦ ହେଲା ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ। ତରଙ୍ଗର ପ୍ରତିଶବ୍ଦ ହେଲା ଉର୍ମି, କଲ୍ଲୋଳ, ଲହରୀ, ଢେଉ। ଦିଗର ପ୍ରତିଶବ୍ଦ ହେଲା ଦିଶ, କକୁଭ, ଆଶା। ଦିଗ୍ବଳର ପ୍ରତିଶବ୍ଦ ହେଲା ଦିଗ୍ବଳର ପ୍ରତିଶବ୍ଦ ହେଲା ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ଦିନର ପ୍ରତିଶବ୍ଦ ହେଲା ଦିବା, ଦିବସ, ବାସର, ଘସ୍ର। ଦେବତାର ପ୍ରତିଶବ୍ଦ ହେଲା ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତ୍ୟ, ଦିବିଷଦ। ଦୁର୍ଗାର ପ୍ରତିଶବ୍ଦ ହେଲା ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା। ଧନର ପ୍ରତିଶବ୍ଦ ହେଲା ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଧନୁର ପ୍ରତିଶବ୍ଦ ହେଲା ଚାପ, କାର୍ମୁକ, କୁଦଣ୍ଡ। ନଦୀର ପ୍ରତିଶବ୍ଦ ହେଲା ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ୍, ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ। ପର୍ବତର ପ୍ରତିଶବ୍ଦ ହେଲା ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂତର, ମହିଧର, କୁଧର। ପକ୍ଷୀର ପ୍ରତିଶବ୍ଦ ହେଲା ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ଅତତ୍ରି, ଅଣ୍ଡଜ। ପଣ୍ଡିତର ପ୍ରତିଶବ୍ଦ ହେଲା ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ। ପଥର ପ୍ରତିଶବ୍ଦ ହେଲା ପନ୍ଥା, ମାର୍ଗ, ସରଣୀ, ଅୟନ, ବର୍ମ। ପବନର ପ୍ରତିଶବ୍ଦ ହେଲା ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ, ଗନ୍ଧବହ। ପଦ୍ମର ପ୍ରତିଶବ୍ଦ ହେଲା କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ଅବ୍ଜ, ସାରସ, ବନଜ। ପିତାର ପ୍ରତିଶବ୍ଦ ହେଲା ପିଅର, ଜନକ, ତାତ। ପୁତ୍ରର ପ୍ରତିଶବ୍ଦ ହେଲା ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀର ପ୍ରତିଶବ୍ଦ ହେଲା ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। ପୃଥିବୀର ପ୍ରତିଶବ୍ଦ ହେଲା ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ଫୁଲର ପ୍ରତିଶବ୍ଦ ହେଲା ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ବଜ୍ରର ପ୍ରତିଶବ୍ଦ ହେଲା ଅଶନି, ଦମ୍ଭଳି, ପବି, କୁଳିଶ। ବିଜୁଳିର ପ୍ରତିଶବ୍ଦ ହେଲା ବିଦ୍ୟୁତ୍, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ବୃକ୍ଷର ପ୍ରତିଶବ୍ଦ ହେଲା ତରୁ, ଦ୍ରୁମ, ପାଦପ, ବିଟପି। ଭ୍ରମରର ପ୍ରତିଶବ୍ଦ ହେଲା ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ। ମୟୂରର ପ୍ରତିଶବ୍ଦ ହେଲା କେକି, ଶିଖି, କଳାପି, ବର୍ହି, ନୀଳକଣ୍ଠ, ଶିଖଣ୍ଡୀ। ମେଘର ପ୍ରତିଶବ୍ଦ ହେଲା ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଦ, ଜୀମୂତ, ଅମ୍ବୁଦ, ବାରିଧର, ମୁଦିର। ମନୁଷ୍ୟର ପ୍ରତିଶବ୍ଦ ହେଲା ନର, ମାନବ, ମନୁଜ, ମଣିଷ। ରାଜାର ପ୍ରତିଶବ୍ଦ ହେଲା ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହୀପତି, ମହୀପାଳ। ରାତ୍ରିର ପ୍ରତିଶବ୍ଦ ହେଲା ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ଶର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତିଜାମା। ଲତାର ପ୍ରତିଶବ୍ଦ ହେଲା ବ୍ରତତୀ, ଲତିକା, ବଲ୍ଲୀ, ବଲ୍ଲରୀ। ଲକ୍ଷ୍ମୀର ପ୍ରତିଶବ୍ଦ ହେଲା ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମତା, ମା, ରମା। ଶିବର ପ୍ରତିଶବ୍ଦ ହେଲା ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର। ଶତ୍ରୁର ପ୍ରତିଶବ୍ଦ ହେଲା ଅରି, ଅରାତି, ରିପୁ, ବୈରୀ। ଶରୀରର ପ୍ରତିଶବ୍ଦ ହେଲା ଦେହ, ଗାତ୍ର, ବପୁ, କଳେବର, କାୟ। ସାପର ପ୍ରତିଶବ୍ଦ ହେଲା ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ବିଷଧର, ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁଶ୍ରବା, କୁଣ୍ଡଳୀ। ସୂର୍ଯ୍ୟର ପ୍ରତିଶବ୍ଦ ହେଲା ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ସ୍ୱର୍ଗର ପ୍ରତିଶବ୍ଦ ହେଲା ଦ୍ୟୁଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ସ୍ୱର୍ଣ୍ଣର ପ୍ରତିଶବ୍ଦ ହେଲା ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ସିଂହର ପ୍ରତିଶବ୍ଦ ହେଲା କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯକ୍ଷ, ପଞ୍ଚାସ୍ୟ, ମୃଗରାଜ। ସମୁଦ୍ରର ପ୍ରତିଶବ୍ଦ ହେଲା ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବ୍ଧି, ଅକୁପାର। ସନ୍ଧ୍ୟାର ପ୍ରତିଶବ୍ଦ ହେଲା ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ। ସଂସାରର ପ୍ରତିଶବ୍ଦ ହେଲା ଜଗତ୍, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସକାଳର ପ୍ରତିଶବ୍ଦ ହେଲା ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ହାତୀର ପ୍ରତିଶବ୍ଦ ହେଲା ହସ୍ତୀ, ଗଜ, କୁଞ୍ଜର, ନାଗ, କରି, ଦ୍ୱିରଦ, ଦ୍ୱୀପ, ମାତଙ୍ଗ, ବାରଣ, ଦନ୍ତୀ, ମାତଗ, ମାତଙ୍ଗମ, ସାରଙ୍ଗ, ଅନେକପ।